ପୁଣି ଜମି ଉନ୍ନତିକରଣ ନାଁରେ ଟଙ୍କା ହଡ଼ପ ଉଦ୍ୟମର ଆଉ ଏକ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ 2019 ଏବଂ 2020 ଆର୍ଥିକ ବର୍ଷରେ PBDA ଅଧୀନରେ ଥିବା 53 ଗ୍ରାମର 700ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର 250 ହେକ୍ଟର ଚାଷ ଜମିକୁ ଉନ୍ନତିକରଣ କରାଯିବା ପାଇଁ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, ଯେଉଁଥିରେ ଜଣେ ହିତାଧିକାରୀ ସର୍ବାଧିକ 1 ଏକର ପର୍ଯ୍ୟନ୍ତ ଚାଷ ଜମିର ଉନ୍ନତି କରିପାରିବେ ଏବଂ ଏଥିପାଇଁ ସରକାର 1 ଏକର ପ୍ରତି 7200 ଟଙ୍କା ଦେଉଥିବା ବେଳେ 10% ଅର୍ଥାତ 800 ଟଙ୍କା ହିତାଧିକାରୀଙ୍କୁ ପୈଠ କରିବା ପାଇଁ ପଡ଼ିଥାଏ। ଏହିପରି ଭାବେ ମୋଟ ଜଣେ ହିତାଧିକାରୀଙ୍କୁ 1 ଏକର ପ୍ରତି 8000 ଟଙ୍କା ଖର୍ଚ୍ଚ ପାଇଁ ବ୍ୟୟ ଅଟକଳ କରାଯାଇଥିଲା ଏବଂ ଏହି ଟଙ୍କାକୁ ସଂସ୍ଥା ପକ୍ଷରୁ ଚୟନ କରାଯାଇଥିବା ଗ୍ରାମ୍ୟ ଉନ୍ନୟନ କମିଟି ମାଧ୍ୟମରେ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ଥିବାବେଳେ ଏଠି 1 ଏକର ଜମିକୁ 1 ଘଣ୍ଟା କିମ୍ବା 2 ଘଣ୍ଟା କାମ କରିଦେଇ ଅଳ୍ପ ମାଟି ଉଠାଇ କାମ ସାରି ଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଗ୍ରାମ୍ୟ ଉନ୍ନୟନ କମିଟିକୁ ଅନ୍ଧାରରେ ରଖି ଖୋଲା ବଜାରଠାରୁ ଢେର ଅଧିକ ଦରରେ JCB ମେସିନ୍ ଆଣି ଅଧିକାରୀମାନେ କିଛି JCB ମାଲିକମାନଙ୍କୁ ଅନୁକମ୍ପା ଦେଖାଉଥିବା ଏବଂ ଜମି ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗୋଟେ 1 ଏକର ପିଛା 8000 ଟଙ୍କା ଆସିଛି, କିନ୍ତୁ ସେଠି ମେସିନ୍ ବାଲା ସେ କହୁଛନ୍ତି ଯେ PBDA ଯେଇ କହିଛନ୍ତି 5 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରିହେବ। ସେ ଯେଉଁଠି ବି ମେସିନ୍ ଥାଉ, ବିଲକୁ ଗଲେ ମାର୍ଚିଂ ନେବେ, ବିଲରୁ ଫେରିଲା ବେଳକୁ ବି ମାର୍ଚିଂ, ସେ 8 ଘଣ୍ଟା କାମ କରୁ, 8 ଘଣ୍ଟା ଜାଗାରେ 5 ଘଣ୍ଟା କାମ କରୁଛନ୍ତି। ଜଣଙ୍କର କାମ ହେଉଛି, ମୁଁ ଜଣେ ହିତାଧିକାରୀ, ମୋ ନାଁ ଚିତ୍ତରଞ୍ଜନ ଖିଲାର, ମୋର କାମ ହଉ ହଉ ଗୋଟେ ବିଲରେ 6 ଘଣ୍ଟା ହେଇଗଲା, ସେ ମୋତେ ଡିମାଣ୍ଡ କରୁଛନ୍ତି ଆଉ 1000 ଟଙ୍କା ଦିଅ, ନହେଲେ ତୁମ କାମ ଅନ୍କମ୍ପ୍ଲିଟ୍। ଅନ୍କମ୍ପ୍ଲିଟ୍ ରହିଲେ ସେ ବିଲଟା ଚାଷ ହେବ ନା କ'ଣ ହେବ? ଆମେ ଚାହୁଁଛୁ ମିନିମମ୍ ଯେତିକି ସରକାରରୁ ଆସିଛି ସେତିକି କାମ ହଉ, ଆମଠୁ କ'ଣ ପାଇଁ ଲୋଡ଼୍ କରାଯିବ? ଏତେ ଦିନର ଏତେ ପଇସା ସେଠି ଦିଆହେଇଛି ଯେ ବିକାଶ ତ ନାହିଁ, ତା'ର ବହୁତ ନଷ୍ଟଭ୍ରଷ୍ଟ ହେଇଛି, ବହୁତ ସରକାରୀ କର୍ମଚାରୀ ତାକୁ ଖାଇ ପିଇକି ଧ୍ୱଂସ କରିଦେଇଛନ୍ତି। ଚାଷର ଉନ୍ନତି ପାଇଁ ସେମାନଙ୍କ ପ୍ରତି 1 ଏକର ପାଇଁ 8000 ଟଙ୍କା ଆସିଛି, ସେଥିରୁ କନ୍ସର୍ଣ୍ଣ ପାର୍ଟି ଦେବ 800 ଟଙ୍କା ଆଉ ସରକାର ଦେବ 7200 ଟଙ୍କା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ସେଠି କିନ୍ତୁ ଚାଷର ଉନ୍ନତି ହେଉ। ତେବେ ଦାୟିତ୍ୱରେ ଥିବା ଅଧିକାରୀ ସରକାରଙ୍କର ସବୁ ନୀତି ନିୟମକୁ କିଭଳି ଭାବେ ବଡ଼ି ମାଡ଼ି ଦେଇ ବିନା କୌଣସି ଟେଣ୍ଡର ବା ପରଚେସ୍ରେ ଉଦ୍ଦେଶ୍ୟମୂଳକ ଭାବେ ହେଉ କିମ୍ବା ପ୍ରଭାବଶାଳୀ ରାଜନେତା ଏବଂ ବ୍ୟବସାୟୀଙ୍କ JCB ମେସିନ୍ ଲଗାଇ ସେମାନଙ୍କୁ ଖୁସି କରିବାକୁ ହେଉ, ଏକ ଗଳାବାଟର ଖସଡ଼ା ପ୍ରସ୍ତୁତ କରି ବିକାଶ ନାମରେ ହରିଲୁଟ୍ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବିଭାଗୀୟ ଯନ୍ତ୍ରୀ। ଏ ଅଭିଯୋଗଟା ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖରୁ ମୁଁ ଶୁଣିଲି ଏବଂ ପାଖାପାଖି 50 ଲକ୍ଷ ଟଙ୍କା ଲ୍ୟାଣ୍ଡ ଡେଭଲପମେଣ୍ଟରେ କେବଳ ଆଦିବାସୀ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ତେଣୁ ମୁଁ ସେଟାକୁ ପ୍ରପର୍ ଇନକ୍ୱାରି କରିବି OPLP ସଂସ୍ଥା ଦ୍ୱାରା ଯେଉଁଟା ହେଉଛି ମୁଁ, ଏବଂ ସେ କନ୍ସର୍ଣ୍ଣ ଜୁନିୟର ଇଞ୍ଜିନିୟରକୁ ମନା କରିଦେଇଛି କିଛି ବିଲ୍ କରିବନି, ଏଇଟା ପ୍ରପର୍ ଇନକ୍ୱାରି କରାଯିବ, ତା'ପରେ ଯାଇକି ସେମାନେ ବିଲ୍ କରିବେ, ତେଣୁ ଏଇଟା ପ୍ରପର୍ ଇନକ୍ୱାରି କରିବି। ପାଲଲହଡ଼ାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।